ଅଟକି ଯାଇଛି ବଡ଼ବିଲ ଫ୍ଲାଏଓଭର। କେନ୍ଦୁଝର ମାଟିର ସନ୍ତାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ କେନ୍ଦୁଝର ମାଟିରେ ପାଦ ଦିଅନ୍ତି, ଜିଲ୍ଲାବାସୀଙ୍କୁ କିଛି ଭେଟି ଦେଇଥାନ୍ତି। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ଼ ଜିଲ୍ଲାବାସୀଙ୍କ ବିଭିନ୍ନ ଦାବିକୁ ପୂରଣ କରୁଛନ୍ତି। ତେବେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ଼ ପ୍ରକଳ୍ପଟି ଯେତେ ଶୀଘ୍ର ସମ୍ଭବ ସମ୍ପୂର୍ଣ୍ଣ ହେଲେ ବଡ଼ବିଲ ସହରବାସୀ ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ ବୋଲି ମତ ପ୍ରକାଶ ପାଉଛି। ତେବେ ବଡ଼ବିଲ ସହରବାସୀଙ୍କ ପାଇଁ ବାଇପାସ୍ ରିଙ୍ଗ ରୋଡ଼ ଯେତିକି ଜରୁରୀ, ବଡ଼ବିଲ ସହର ମଧ୍ୟରେ ଏକ ଫ୍ଲାଏଓଭର ମଧ୍ୟ ସେତିକି ଜରୁରୀ ବୋଲି କୁହାଯାଉଛି। ପ୍ରକାଶ ଯେ ବଡ଼ବିଲ ଓ ବଲାଣି ସରକାରୀ ରେଲୱେ ସାଇଡିଂ ସମେତ କେତେକ ଘରୋଇ କମ୍ପାନୀ ରେଲୱେ ସାଇଡିଂକୁ ସଂଯୋଗ ହୋଇଥିବା ଦକ୍ଷିଣ ପୂର୍ବ ରେଳପଥ ବଡ଼ବିଲ ସହର ମଧ୍ୟ ଦେଇ ଅତିକ୍ରମ କରିଛି। ତେଣୁ ବଡ଼ବିଲ ସହରର ନ୍ୟୁ ମାର୍କେଟ ଓ ପାଲହାଟିଂ ନିକଟରେ ଦୁଇଟି ବ୍ୟସ୍ତବହୁଳ ରେଲୱେ କ୍ରସିଂ ମଧ୍ୟ ରହିଛି। ଏହି ରେଳପଥ ଯୋଗେ ଦିନକୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଲବାହୀ ଟ୍ରେନ୍ ଓ 3ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଏଠାରେ ରେଳ ଫାଟକ ବନ୍ଦ ହୋଇ ଅଘୋଷିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳେ। ତେଣୁ ବଡ଼ବିଲ ସହରରେ ଏକ ଫ୍ଲାଏଓଭର ନିର୍ମାଣ ଦାବିରେ ବଡ଼ବିଲ ବିକାଶ ପରିଷଦ ଓ ଅଞ୍ଚଳବାସୀଙ୍କର ଅନେକ ଦାବି ଓ ଆନ୍ଦୋଳନ ପରେ ଫ୍ଲାଏଓଭର ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ତେବେ ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ବଡ଼ବିଲ ଫ୍ଲାଏଓଭର ପ୍ରକଳ୍ପଟି ଅଟକି ରହିଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବ କି ନାହିଁ ଆଶା ଓ ଆଶଙ୍କାରେ ବଡ଼ବିଲ ଅଞ୍ଚଳବାସୀ। ତେବେ ରେଳ ଫାଟକ ବନ୍ଦ ହେଲେ ସ୍କୁଲ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧା ଭୋଗୁଥିବା ପରିଲକ୍ଷିତ ହେଉଛି। ତେଣୁ ବଡ଼ବିଲ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି।